ହ୍ୟାଲୋ ପିଲାମାନେ, ଆଜି ଆମେ ପରିବେଶ ସୁରକ୍ଷା ଉପରେ ଆଲୋଚନା କରିବା। ଏଇ ଅଣୁଜୀବମାନେ କିପରି ଆମର ପରିବେଶ ସୁରକ୍ଷାର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ତା ଉପରେ ଆଜି ଆମେ ଆଲୋଚନା କରିବା। ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମାଟିରେ ମିଶେଇଥାନ୍ତି। ଅର୍ଥାତ୍ ଏଇ ଅଣୁଜୀବମାନେ ଆମର ଯେଉଁ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ବାହାରୁଥିବା ବର୍ଜ୍ୟବସ୍ତୁ, ଯେତେ ଅଳିଆ ଆବର୍ଜନା ଏବଂ ପଚାସଢ଼ା ପଦାର୍ଥକୁ ସେମାନେ କ'ଣ କରନ୍ତି? ଏଇ ଅଣୁଜୀବମାନେ ଅପଘଟନ କରାଇ ତାକୁ ସରଳ ପଦାର୍ଥରେ ପରିଣତ କରି ମୃତ୍ତିକାରେ ମିଶେଇ ଦେଇଥାନ୍ତି। ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରେ ଏବଂ ଅଣୁଜୀବମାନେ ଅପଘଟିତ ବା ଅପଘଟନ କଲା ପରେ ଯେଉଁ ସରଳୀକୃତ ପଦାର୍ଥ ବାହାରେ, ଏଗୁଡ଼ିକ ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରେ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ଅର୍ଥାତ୍ ଆମର ଏଇ ପରିବେଶ କିପରି ପ୍ରଦୂଷଣ ମୁକ୍ତ ରହୁଛି? ଏଇ ଅଣୁଜୀବମାନଙ୍କ ଦ୍ୱାରା ହିଁ ଏହା ପରିବେଶ ମୁକ୍ତ ହେଉଛି। ଅର୍ଥାତ୍ ଧରନ୍ତୁ କୌଣସି ଗୋଟିଏ ମୃତ ଉଦ୍ଭିଦ ବା ପ୍ରାଣୀ ପଡ଼ି ରହିଛି। ଏହି ପ୍ରାଣୀକୁ ଯଦି ଅଣୁଜୀବମାନେ ସରଳୀକୃତ ନ କରନ୍ତି ବା ଅପଘଟନ ନ କରନ୍ତି, ତାହେଲେ ତାହା ସେଇଭଳି ଭାବରେ ପଡ଼ି ରହିବ ଏବଂ ଆମ ପରିବେଶ କ'ଣ ନା ପ୍ରଦୂଷଣ ହୋଇଯିବ। କିନ୍ତୁ ଏଇ ଅଣୁଜୀବମାନେ କ'ଣ କରିଥାନ୍ତି? ଏଇ ମୃତ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ କ'ଣ କରିଥାନ୍ତି ନା ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ବହୁ ପରିମାଣର ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଛି ବା ରହିଅଛି। ଅଣୁଜୀବମାନେ କିପରି ଅପଘଟନ କରେଇଥାନ୍ତି, ତାର ଗୋଟିଏ ଆମେ ପରୀକ୍ଷା କରିବା। ଆମେ ଦୁଇଟି କୁଣ୍ଡ ନେବା, ଗୋଟିଏକୁ ଏ ନାମ ଏବଂ ଅନ୍ୟଟିକୁ ବି ନାମ ଦେବା। ଦୁଇଟି କୁଣ୍ଡରେ ଅଧା ପର୍ଯ୍ୟନ୍ତ ମାଟି ପୂର୍ଣ୍ଣ କରିବା ଏବଂ ଏ ଚିହ୍ନିତ କୁଣ୍ଡରେ ଆମେ କୁଟା କାଠି, ଶୁଖିଲା ପତ୍ର ଏବଂ ଅଳିଆ ଆବର୍ଜନା ବା ପରିବା ଚୋପାକୁ ପକାଇବା ଏବଂ ବି ଚିହ୍ନିତ କୁଣ୍ଡରେ ଭଙ୍ଗା କାଚ, କାଚ ବୋତଲ, ପ୍ଲାଷ୍ଟିକ ମୁଣି ବା ଥଳି ଇତ୍ୟାଦି ଆମେ ଦେବା ଏବଂ ଏହି ଦୁଇଟି କୁଣ୍ଡକୁ ଆମେ କ'ଣ କରିବା ନା ବାହାରେ ରଖିଦେବା ଏବଂ 3-4 ସପ୍ତାହ ପରେ ଏହା ଏଇ ଦୁଇଟି କୁଣ୍ଡ ମଧ୍ୟରେ କ'ଣ ପରିବର୍ତ୍ତନ ହେଉଛି, ତାହା ଆମେ ଲକ୍ଷ୍ୟ କରିବା। ଅର୍ଥାତ୍ ଆମେ ଯେଉଁ ଗୋଟିଏ କୁଣ୍ଡରେ ବା ଏ ଚିହ୍ନିତ କୁଣ୍ଡରେ କ'ଣ ନେଇଛେ ନା କୁଟା କାଠି, ଶୁଖିଲା ପତ୍ର ଏବଂ କ'ଣ ନା ପରିବା ଚୋପା ଇତ୍ୟାଦି ଅଳିଆ ଆବର୍ଜନା ନେଇଛେ ଏବଂ ବି ଚିହ୍ନିତ କୁଣ୍ଡରେ ଭଙ୍ଗା କାଚ, ଖୋଲା କାଚ ବୋତଲ, ତା ସହିତ ପ୍ଲାଷ୍ଟିକ ଥଳି ଆମେ ନେଇଛେ। ହେଲେ 3-4 ସପ୍ତାହ ଦୁଇଟି କୁଣ୍ଡକୁ ବାହାରେ ରଖିଲା ପରେ ଆମେ କ'ଣ ଲକ୍ଷ୍ୟ କରିବା ନା ଦେଖିବା ଏ ଚିହ୍ନିତ କୁଣ୍ଡରେ ଯେଉଁ ଆମେ ଏ ଚିହ୍ନିତ କୁଣ୍ଡରେ ଯେଉଁ ଅଳିଆ ଆବର୍ଜନା ବା ପରିବା ଚୋପା ନେଇଥିଲେ, ସେଗୁଡ଼ିକ କ'ଣ ହେଇଛି ନା ଅପଘଟନ ହୋଇଯାଇଛି। ଅର୍ଥାତ୍ ଅଣୁଜୀବ ମାନଙ୍କ ଦ୍ୱାରା ସରଳୀକୃତ ହୋଇ ଏହା କ'ଣ ନା ମାଟିରେ ମିଶି ଯାଇଅଛି। ଅର୍ଥାତ୍ ଅଣୁଜୀବ ମାନେ ଏହି ଆବର୍ଜନାକୁ ବା ଏହି ପଚା ପତ୍ର ଏବଂ ପରିବା ଚୋପାକୁ କ'ଣ କରିଛନ୍ତି ନା ଅପଘଟନ କରି ଏହାକୁ ସରଳୀକୃତ କରିଦେଇଛନ୍ତି ଏବଂ ଯାହାକି ଏହି ସରଳୀକୃତ ପଦାର୍ଥ ଉଦ୍ଭିଦର ବୃଦ୍ଧିରେ ସହାୟକ ହୋଇଥାଏ। ଏବଂ ବି ଚିହ୍ନିତ କୁଣ୍ଡରେ ଯେଉଁ ଆମେ ଭଙ୍ଗା କାଚ, ଖୋଲା କାଚ ବୋତଲ ଏବଂ ପ୍ଲାଷ୍ଟିକ ଥଳି ନେଇଥିଲେ, ଆମେ ଲକ୍ଷ୍ୟ କରିବା ଏହି ଆବର୍ଜନା ଗୁଡ଼ିକର କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ଏହି ପ୍ଲାଷ୍ଟିକ ଥଳି, କାଚ ବୋତଲ ଏବଂ ଭଙ୍ଗା କାଚକୁ ଅଣୁଜୀବମାନେ ସରଳୀକୃତ କରିପାରିନାହାନ୍ତି, ଅର୍ଥାତ୍ ଅପଘଟନ କରିପାରି ନାହାନ୍ତି। ତେଣୁ ଏଗୁଡ଼ିକର କିଛି ପରିବର୍ତ୍ତନ ହୋଇନାହିଁ। ତେଣୁ ଆମେ ଦେଖିବା ଏଠାରେ କେବଳ ଅଣୁଜୀବମାନେ ଆମର ଜୈବିକ ଆବର୍ଜନା ଯେଉଁଗୁଡ଼ିକୁ ଜୈବିକ ଆବର୍ଜନା ଗୁଡ଼ିକୁ ସେମାନେ ସରଳୀକୃତ କରି ପାରିଥାନ୍ତି ଏବଂ ଯେଉଁ ସରଳୀକୃତ ପଦାର୍ଥ କି ଆମର ଉଦ୍ଭିଦ ବୃଦ୍ଧିରେ ସହାୟକ ହୋଇଥାଏ। ଏହାପରେ ଆମେ ଦେଖିବା ପରବର୍ତ୍ତୀ କ୍ଲାସରେ ଅପକାରୀ ଅଣୁଜୀବ।